ଦେଖରେ ବୈଦେହି ଅଲଙ୍କ ନିର୍ମିତ ଲଙ୍କା ଚାରୁ ନିର୍ମଳ ଅଭ୍ର କଂଶନ ବାସ୍ତୁମ୍ବେ ସୁମଙ୍କ ପ୍ରସାଦ ସ୍ତମ୍ଭ ସବୁ ମାଣିକ୍ୟ ନିର୍ମିତ ବିପୀଡ଼ିତ ରାଗ ହଂସ ସବୁ ସ୍ୱଚ୍ଛ ସ୍ଫଟିକ ପାବଛ ବିଚିତ୍ର ବର ବୀର ପ୍ରାଚୁର୍ଯ୍ୟ ବର ଲଙ୍କା ମୋର ରାଜ୍ୟ ଲୋକାଧିପତି କୁବେରଙ୍କ ଅନୁଗର ମୋ ନାମ ରାବଣ ତ୍ୟାଗ କରି ହୀନ ବନଚାରୀ ନାମ ପତି ପରେ ହୁଅ ଭାଗ୍ୟମତି ଲଙ୍କା ସମ୍ପଦକୁ ଯେଉଁ ରାମକ କୁଟିରେ ଭିକ୍ଷା ମାଗି କରୁଥିଲୁ ସେଇ ସୀତାକୁ ଦେଖାଉଛି ତୁ ଏଇ ଲଙ୍କାର ସମ୍ପଦ ଏଇ ରାଜ୍ୟ ସମ୍ପଦ ଯାତେ ସମସ୍ତ ଶିବ ଜମା ପାଠେ ଯିବି ନାହିଁ ସୀତା ନାହିଁ ସୀତା ନାହିଁ ଜମା ମୋ ଅଶ୍ୱ ପାଇଁ ଯଦି ହୁଏ ଆବଶ୍ୟକ ଆବଶ୍ୟକ ତେବେ ରାମକୁ ପଠାଇବି ଯମରାଜ ପାଖକୁ ଏଇ ଶକ୍ତି ଜାଣିଥିବୁ ବିକାଦାନ କାଳେ ରାମ ଦେବେ ନଥିଲେ କୁଟିରେ ବାର ବୁଲା ସୁନା ସମୟ ଶ୍ରତ ଦେଉଥିଲେ ଦୃଷ୍ଟି ରାମ ନାମେ ନିମିଷେ ନିମିଷେ ପ୍ରାଣ ତୋର ଉଠୁଥିଲା ତରି ଗୃହ ମତେ ଦେଖାଓ ଗାରିମା ମୋ କଥାରେ ତୋ ସମ୍ମତ ପାପି ଦତ୍ୟ ବରୁଣ ଦିଗେ ଅରୁଣ ହୋଇପାରୁ ଦେ କରି ଶିଖାଗ୍ରେ ତତେ ବରଷ ସମୟ ଏଇ ସମୟ ମଧ୍ୟରେ ଦେଖାଇବୁ ଆଣି ରାମ ରକ୍ଷଣ ମତେ ବଳ ପ୍ରୟୋଗ କରେ ଲଣ୍ଠନ କରିବି ତୋର ବଳ ପ୍ରୟୋଗ କରି ଲଣ୍ଠନ କରିବି ତୋର ସତୀତ୍ୱ ପ୍ରଭାବ ଦାନବ ଦାନବେ ଆଜ୍ଞା ଛାମୁ ପ୍ରଭୁ ଆମେ ସମସ୍ତେ ଏଠି ପ୍ରସ୍ତୁତ ଅଛୁ ସମସ୍ତେ ଏଠି ପ୍ରସ୍ତୁତ ଅଛୁ ଶୁଣ ଯୋଗିତା ଏକ ଭୟ ପ୍ରଦର୍ଶନ କରି ମୋ କଥା ବୁଝାଇବ ୟାକୁ ସାବଧାନ ଯେପରି ରାମର ବର୍ତ୍ତନ ଆସେ ୟାରି ପାଶେ ଯେପରି ରାମର ବର୍ତ୍ତନ ଆସେ ୟାରି ପାଶେ ଆମ ରାମଙ୍କ କଥା ଶୁଣିଲି ତ ଭଲ ଭଲ ରାଜାଙ୍କ କଥା ମାନି ଯା ନଚେତ ତୋ ମାଂସକୁ ଆମେ ସବୁ ଖଣ୍ଡ ଖଣ୍ଡ କରି ଖାଇଛି ବୁଲ ହା